ଯେ ବଞ୍ଚିଛୁ, ଏ ହସ୍ପିଟାଲକୁ କେମିତି ଆସିଲୁ? ଭାଇ, ପୂଜା ଏ ହସ୍ପିଟାଲ ଅଛି ଜାଣି ଏଟା ବାହାନଗରୀ ଏଠି ଆଡମିସନ ହେଇଛି। ନାଇଁ, ପୂଜା ଏଠି ଅଛି ଜାଣି ମୁଁ ଆଡମିସନ ନେଇନି, ପୂଜା ନିଜେ ଆଣି ମୋତେ ଏଠି ଆଡମିସନ କରେଇଦେଇଛି। ଏଇ ତ କିଛି ସମୟ ଆଗରୁ ମୋତେ ମେଡିସିନ ଦେଇଗଲା। ଆଚ୍ଛା, ପ୍ରେମ ନିଶା ତୋର ଯାଏ ଉତୁନି ନାଇଁ? ଆରେ ସେଦିନ ଯେତିକି ମାଡ଼ ଖାଇଥିଲୁ ମୁଁ ଭାବିଥିଲି ରାସ୍ତାରେ କୋଠି ପଡ଼ି ମରିଯାଇଥିବୁ ବୋଲି। ଆପଣଙ୍କ ଝିଅକୁ ଆପଣ ବିଧବା ବିଷୟରେ ଦେଖିବା ପାଇଁ ଏତେ ବ୍ୟସ୍ତ କାହିଁକି ହଉଛ? ଭାଇ, ସାପକୁ ଦରମାର କରି ଛାଡ଼ିଦେଲେ ସେ ଭୟଙ୍କର ହେଇ ଉଠେ, ସବୁବେଳେ ଖୋଜି ବୋଲେ ପ୍ରତିଶୋଧ ନେବା ପାଇଁ। ଏଇଟାକୁ ସେଇଠି ସେଦିନ ଜୀବନ ମାଧ୍ୟମରେ କାମ ସାରିଥାନ୍ତ ବାସ। ହଁ ଚାଲ ଭାଇ, ଆଗ ପୂଜାକୁ ଦେଖା କରିସାରିଲା ପରେ ଇଆର କଥା ବୁଝିବା। ନାଇଁ, ଏଇ କିଛି ଦିନ ବଞ୍ଚିବା ବୋଧେ ଏହା ଭାଗ୍ୟରେ ଲେଖା ଥିଲା, ହେଲେ ଆଜି ହଉଛି ଆର ଶେଷ ଦିନ। ଆଗ ଇଏ ସେ ସବ, ତାପରେ ବାକି କାମ। କାହିଁକି ନା ମୋ ଝିଅ ଭବିଷ୍ୟତ ସୁରକ୍ଷା ପାଇଁ ତୁ ମରିବା ନିହାତି ଦରକାର। ମତେ ମାରିକି ତମେ ତା ଭବିଷ୍ୟତକୁ ସୁରକ୍ଷା ଦବ, ନିଜ ଝିଅକୁ ବିଧବା କରି? ଆରେ ତମମାନେ ମତେ କଣ ମାରିବ? ତମେ ମାନେ ହଉଛ ହାରି ଯାଇଥିବା ସୈନିକ। ଏତେ ଚେଷ୍ଟା କରିବି ତମମାନେ ପୂଜାକୁ ମୋଠୁ ଅଲଗା କରିପାରିଲନି, କାହିଁକି ନା ସେ ମୋ ପାଇଁ ଆଜି ସିନ୍ଦୁର ପିନ୍ଧୁଛି। କଣ ମାର ଶୁଣାକୁ ବ। Ha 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 ha